ମୋ ପରିଚୟ ହେଉଛି ମାଳିପଦ, ଗ୍ରାମ ମାଳିପଦର, ନାମ ହେଉଛି ଯଜ୍ଞେଶ୍ୱର ବେହେରାମାଳି, ଆଠମଲ୍ଲିକ ଥାନା, ଜିଲ୍ଲା ଅନୁଗୁଳ। ଆଚ୍ଛା, ଇଏ ଯେଉଁ ପାଣିରେ ଆପଣ ଯେଉଁ ଗାଧେଇଲେ, ଗରମ ପାଣି ନା ଥଣ୍ଡା ପାଣି? ଇଏ ଗରମ ପାଣି। ଆଚ୍ଛା। ଇଏ ଯେଉଁ ଗରମ ଅଛି, ଇଏ ବଡ଼ିକୁ ରିସିଭ୍ କଲା ଭଳିଆ ଗରମ ପାଣି। ଟିକେ ଦେଖେଇଲେ ପାଣି କେତେ ଗରମ ଅଛି, ଟିକେ ଦେଖିବା। ନର୍ମାଲ ଗରମ ଆଉ। ଆଚ୍ଛା, ଏଠି ଯେମିତିଆ ଗରମ ପାଣି ଅଛି, ଆଉ ଥଣ୍ଡା ପାଣି ମଧ୍ୟ ବି ଅଛି। କେତେଟା କୁଣ୍ଡ ଅଛି ଏଠି? ଏଠି ହିସାବ କଲେ ଆମେ ରାଜୁଡ଼ା ଅମଳରୁ ତ ବହୁତ ଗୁଡ଼ିଏ କୁଣ୍ଡ ଦେଖା କହୁଛନ୍ତି। ହିସାବ କଲେ 81 ନା 82 କୁଣ୍ଡ ତାର ମାନେ ପାଠ କହୁଛି। ଅବିକା 51 ନା 30, 35 ଖଣ୍ଡେ ଅବିକା ଜଣାପଡ଼ୁଛି। ଏଠି କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ? ଭକ୍ତ ହଜାର ହଜାର। ଶିବରାତ୍ରି, ଆମର ଶ୍ରାବଣ ମାସ ଯେଉଁ ବୋଲବମ୍, କାର୍ତ୍ତିକ ମାସରେ ଯେଉଁ ହେଉଛି ଆମର ବଡ଼ ଓଷା, ପ୍ରବଳ ଭିଡ଼। ଆଚ୍ଛା, ଆଉ ଗୋଟେ କଥା ଅଛି, ଏଠି ବାହାର ଲୋକ କେତେ ଜଣ ଆସୁଛନ୍ତି? ବାହାରୁ ତ ପର୍ଯ୍ୟଟକ ବହୁତ ଆସୁଛନ୍ତି। ହିସାବ କଲେ ସେଟା ଆଉ ଗହଳି ଭିତରେ ଜାଣି ହେଉଛି କି, କିନ୍ତୁ ପର୍ଯ୍ୟଟକ ବହୁତ। କଟକ, ବାଲେଶ୍ୱର, ଭୁବନେଶ୍ୱର, କାଲକାଟା ଫାଲକାଟା ଦୁନିଆ ଲୋକ ଆସୁଛନ୍ତି। ବାହାରୁ ଆସୁଛନ୍ତି। ବାହାରୁ ସେ ଆସୁଛନ୍ତି। ଆଚ୍ଛା, ସରକାରଙ୍କ ତରଫରୁ କ'ଣ କ'ଣ ସହାୟତା ହେଇଛି? ସରକାରଙ୍କ ସହାୟତା ତ ଦେଖୁଛନ୍ତି, ଏଠି ହେଇଛି ଗୋଟେ ମାନେ ରହିବା ପାଇଁ ଜାଗା, ରେଷ୍ଟ ରୁମ୍, ଆଉ ଏ ତ ସଫାସୁତୁରା ଚାଲିଛି। ଏଇଟା ତ ପାର୍କଟା ଅଧା ଇଏ ରହିଗଲା ସରକାରଙ୍କର, ଏମିତି ଚାଲିଛି। ଆଉ ଦେବୋତ୍ତର ବିଭାଗ ଅବିକା କଣ୍ଟ୍ରୋଲ କରୁଛି, ଆଠମଲ୍ଲିକ ସବ୍ କଲେକ୍ଟର, ତାଙ୍କ ଅଣ୍ଡରରେ ଚାଲିଛି। ଆଉ ଆମ ପୂଜକ ଅଛନ୍ତି 72 ଜଣ, ପୂଜାଟା ଆମର, ଆଉ ବାକି ଦାୟିତ୍ୱ ତାଙ୍କର ଆଉ।